ସାରା ଦୁନିଆରେ ନିଜର ଆତଙ୍କୀ ରାଜ ଚଳାଇଥିବା ଆଇଏସ୍ଆଇଏସ୍ ସଂଗଠନର ମୁଖ୍ୟ ଅବୁ ବକର ଅଲ୍ ବାଗଦାଦି ନିପାତ ହୋଇଛି। ଅନ୍ୟକୁ ଯେଉଁଭଳି ବାଗଦାଦି ଅମାନବୀୟ ଭାବରେ ମାରୁଥିଲା, ସେହିଭଳି ଭାବରେ ଆମେରିକା ସେନା ବାଗଦାଦିକୁ ମାରିବା ପାଇଁ ଗୋଡ଼ାଇଥିଲା। ଶେଷରେ ସେ ନିଜକୁ ବୋମା ପକାଇ ଉଡ଼ାଇ ଦେଇଛି। ଆମେରିକା ସେନାର ଦୀର୍ଘ ବର୍ଷ ଧରି ଟାର୍ଗେଟରେ ଥିଲା ବାଗଦାଦି। ଯିଏ ବାଗଦାଦି ବାବଦରେ ଖବର ଦେବ ତାକୁ ଆମେରିକା ସରକାର 25 ନିୟୁତ ଡଲାର ଦେବ ବୋଲି 2017ରେ ଟ୍ରମ୍ପ ସରକାର ଘୋଷଣା କରିଥିଲା। ଏବେ ବାଗଦାଦିକୁ ମାରି ଟ୍ରମ୍ପ ସରକାର ଏକ ବଡ଼ ଉପଲବ୍ଧି ହାସଲ କରିଛି। ସେହିପରି ପୂର୍ବରୁ ବିଶ୍ୱ ବାଣିଜ୍ୟ ସଂଗଠନ ଉପରେ ଆକ୍ରମଣ କରି ଆମେରିକାର ଆକ୍ରୋଶର ଶିକାର ହୋଇଥିବା ଓସାମା ବିନ୍ ଲାଡେନ୍ଙ୍କୁ ମଧ୍ୟ ସେତେବେଳର ବାରାକ୍ ଓବାମା ସରକାର ଏହିଭଳି ଢଙ୍ଗରେ ରାତିରେ ଅପରେସନ୍ କରି ନିପାତ କରିଥିଲା। ଦୈନିକ ଖବରକାଗଜ ଡେଲି ମେଲ୍ର ରିପୋର୍ଟ ଅନୁଯାୟୀ ସିରିଆର ବାରିସାରେ ଆତଙ୍କବାଦୀ ବାଗଦାଦି ଏକ ବଙ୍କର ଭିତରେ ଲୁଚିଥିବା ନେଇ ଜାଣିବା ପରେ ଆମେରିକା ସେନା 26 ତାରିଖ ରାତିରେ ସେଠାରେ ପହଞ୍ଚିଥିଲା। ଯେଉଁ ଜାଗାରେ ବାଗଦାଦି ରୁହେ ସେହି ସ୍ଥାନରେ ମୁଖ୍ୟତଃ ଜନଗହଳି ନଥାଏ, ହେଲେ ରାତିରେ ହଠାତ୍ ବନ୍ଧୁକର ଶବ୍ଦ ଏବଂ ମଣିଷର ଚିତ୍କାର ଶୁଣିବାକୁ ମିଳିଥିଲା। ଏହାପରେ ଜଣାପଡ଼ିଥିଲା ବଙ୍କର ଭିତରେ ଆମେରିକା ସେନା ପଶି ସର୍ଚ୍ଚ ଅପରେସନ୍ କରୁଛି, ଯାହାକୁ ନିଜ ଘରେ ବସି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଖୁଥିଲେ। ପ୍ରଥମେ ବାଗଦାଦିର ବଙ୍କରକୁ ଆମେରିକା ସେନାର ଡେଲ୍ଟା କମାଣ୍ଡର ଆକାଶ ମାର୍ଗରୁ ଘେରି ଯାଇଥିଲେ। ଏହାପରେ 70 ଜଣ ଡେଲ୍ଟା କମାଣ୍ଡର ବାଗଦାଦିର ବଙ୍କର ଭିତରକୁ ପ୍ରବେଶ କରିଥିଲେ। ଏହି ଡେଲ୍ଟା କମାଣ୍ଡରଙ୍କ ସହିତ ତାଲିମପ୍ରାପ୍ତ କୁକୁର ଏବଂ ରୋବୋଟ୍ ଥିଲେ। ଏହି ରୋବୋଟ୍ ଆତ୍ମଘାତୀ ଆକ୍ରମଣକୁ ସାମ୍ନା କରିବାରେ ବଡ଼ ଭୂମିକା ନେଉଥିଲା। ଆମେରିକା କମାଣ୍ଡରଙ୍କ ଉଦ୍ଦେଶ୍ୟ ଥିଲା ବାଗଦାଦିକୁ ଜୀବିତ ଭାବରେ ଉଦ୍ଧାର କରିବେ, ନଚେତ୍ ହତ୍ୟା କରିବେ। ହେଲେ ବଙ୍କର ଭିତରେ ପଶିବା ମାତ୍ରେ ବାଗଦାଦିର ସୁରକ୍ଷାକର୍ମୀ ଗୁଳି କରିବା ଆରମ୍ଭ କରିଥିଲେ। ଏହାପରେ ଆମେରିକାର ଡେଲ୍ଟା କମାଣ୍ଡର ଆରମ୍ଭ କରିଥିଲେ ଜୋରଦାର ଆକ୍ରମଣ। ଏହାପରେ ବାଗଦାଦିର କିଛି ସୁରକ୍ଷାକର୍ମୀ ଆମେରିକା ସେନା ଆଗରେ ଆତ୍ମସମର୍ପଣ କରିଦେଇଥିଲେ। ବାଗଦାଦି ବଙ୍କର ଭିତରେ ଯେଉଁ କୋଠରୀ ଭିତରେ ରହୁଥିଲା ତାର କବାଟ ବନ୍ଦ ଥିଲା। କବାଟ ଭାଙ୍ଗିଲେ ବାଗଦାଦି ସକ୍ରିୟ ହୋଇଯିବ ବୋଲି ଆମେରିକା କମାଣ୍ଡର ଚିନ୍ତା କରିଥିଲେ। ଏହାପରେ ସେହି ଘରର ଏକ କାନ୍ଥ ଭାଙ୍ଗି ଘର ଭିତରକୁ ପଶିଥିଲେ ଡେଲ୍ଟା କମାଣ୍ଡର। ଏହାପରେ ବାଗଦାଦିର ଦୁଇ ସ୍ତ୍ରୀ ଆମେରିକା ସେନାର ଗୁଳିରେ ନିହତ ହେବା ପୂର୍ବରୁ ନିଜକୁ ବୋମାରେ ଉଡ଼ାଇ ଦେଇଥିଲେ। ବାଗଦାଦି ଆତ୍ମସମର୍ପଣ କରିବା ବଦଳରେ ନିଜକୁ ବଞ୍ଚାଇବାକୁ ଚେଷ୍ଟା କରି ଦୌଡ଼ିଥିଲା। ଏହାପରେ ବଙ୍କରର ସମସ୍ତ ରାସ୍ତାକୁ ଘେରି ଯାଇଥିଲେ ଡେଲ୍ଟା କମାଣ୍ଡର। 48 ବର୍ଷୀୟ ବାଗଦାଦି ନିଜର 3 ଛୁଆଙ୍କୁ ଧରି ଦୌଡ଼ିବା ଆରମ୍ଭ କରିବା ମାତ୍ରେ ଡେଲ୍ଟା କମାଣ୍ଡର ସାଙ୍ଗରେ ନେଇଥିବା ତାଲିମପ୍ରାପ୍ତ କୁକୁରଙ୍କୁ ଛାଡ଼ି ଦେଇଥିଲେ। ଏହି ସମୟରେ ବାଗଦାଦି ବିକଳ ହୋଇ ଚିତ୍କାର କରିବା ସାଙ୍ଗକୁ କାନ୍ଦିଥିଲା। ଏହାପରେ 3 ଛୁଆଙ୍କ ସହିତ ନିଜକୁ ଆତ୍ମଘାତୀ ବୋମା ସାହାଯ୍ୟରେ ଉଡ଼ାଇ ଦେଇଥିଲା ବୋଲି ଆମେରିକା ରାଷ୍ଟ୍ରପତି କହିଛନ୍ତି। ଏଥିସହିତ ବାଗଦାଦିର ଆହୁରି 11 ଜଣ ଛୁଆଙ୍କୁ ଆମେରିକା ସେନା ଉଦ୍ଧାର କରି ଜଣେ ତୃତୀୟ ପକ୍ଷଙ୍କ ପାଖରେ କଡ଼ା ସୁରକ୍ଷା ମଧ୍ୟରେ ରଖିଛନ୍ତି, ହେଲେ ଏ ବାବଦରେ ସମ୍ପୂର୍ଣ୍ଣ ତଥ୍ୟକୁ ଗୁପ୍ତ ରଖିଛି ଆମେରିକା। ଲାଡେନ୍ ଭଳି ବାଗଦାଦିର ମୃତଦେହକୁ ମଧ୍ୟ ସମୁଦ୍ର ମଝିରେ ଆମେରିକା ସମାଧି ଦେବ ବୋଲି ଜଣାପଡ଼ିଛି। ବାଗଦାଦିର ମୃତ୍ୟୁ ପରେ ଆମେରିକା ସେନା ସଙ୍ଗେ ସଙ୍ଗେ ତାର ଡିଏନ୍ଏ ପରୀକ୍ଷା କରିଥିଲେ, ଯେଉଁଥିରୁ ସ୍ପଷ୍ଟ ହୋଇଥିଲା ବାଗଦାଦି ନିପାତ ହୋଇଛି। ଆମେରିକାର ଏହି ମିଶନରେ ଚିନୁକ୍ ଏବଂ ବ୍ଲାକ୍ ହକ୍ସ ହେଲିକପ୍ଟର ସାମିଲ ହୋଇଥିଲା। ତେବେ ସିରିଆରେ ବାଗଦାଦିକୁ ଆକ୍ରମଣ କରିବାକୁ ଯିବା ପୂର୍ବରୁ ଆମେରିକା ସେନା ତୁର୍କୀ, ରଷିଆ ଏବଂ ଇରାକର ଆକାଶପଥ ଦେଇ ଯାଇଥିଲେ। ଏହି ସମୟରେ 3 ଦେଶକୁ କେବଳ କୁହାଯାଇଥିଲା କିଛି ବଡ଼ ହେବାକୁ ଯାଉଛି। ଏହାପରେ ଏହି 3 ଦେଶ ଆମେରିକାର ଏହି ମିଶନକୁ ଗୁପ୍ତ ରଖିଥିଲେ। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ।